ଆଜି ଆମେ ପ୍ରସ୍ତୁତ କରିବା ସାନ୍ ପକୋଡ଼ା ପାଉଡ଼ରରେ ନଡ଼ିଆ ଭଜା ବା ନଡ଼ିଆ ତାୱା ଭଜା। ନଡ଼ିଆକୁ କୋରି ରଖାଯାଇଛି, ସେଥିରେ ଏବେ ଚିପ୍ସ ପାଉଡ଼ରକୁ ପକାଇଦେବା। ଅଳ୍ପ ପରିମାଣର ଚିପ୍ସ ପାଉଡ଼ର ପକାଇ ସାରିଲା ପରେ ସେଥିରେ ଛୋଟ ଛୋଟ କରି କଟା ଯାଇଥିବା ପିଆଜ ଏବଂ ଅଦା ରସୁଣ ଛେଚା ଓ କଞ୍ଚା ଲଙ୍କାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇଦେବା। ସେଥିରେ ଅଳ୍ପ ପରିମାଣର ପାଣି ପକାଇ ତାକୁ ଗୋଳେଇ ଦେବା। ଏଭଳି ଭାବରେ ଗୋଳେଇ ସାରିଲା ପରେ ତାକୁ ତାୱାରେ ସୋରିଷ ତେଲ ପକେଇକି ତାକୁ ଭାଜିବା। ଏଭଳି ଭାବରେ ତାୱାରେ ଛୋଟ ଛୋଟ କରି ଗୋଲ ଗୋଲ କରିକି ପକେଇ ସୋରିଷ ତେଲ ଦେଇକି ତାକୁ ଭାଜିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ତାୱା ଭଜା।